ବହୁଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲ ଘଟଣା। ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା। ଘଟଣା ଯେତିକି ଥିଲା ସ୍ପର୍ଶକାତର, ସେତିକି ଥିଲା ହୃଦୟ ବିଦାରକ। ଲୋମଟାଙ୍କୁରା ଥିଲା ପୁରା ଘଟଣା। ରାକ୍ଷସ ପାଲଟି ଯାଇଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ଅତି ବିଭତ୍ସ ଭାବେ କରିଥିଲା ଦୁଷ୍କର୍ମ। ପୀଡ଼ିତାଙ୍କ ଶରୀରର ଚାରିଆଡ଼େ ଥିଲା କ୍ଷତଚିହ୍ନ। ଏପରିକି ପୋଷ୍ଟମର୍ଟମ ସମୟରେ ଡାକ୍ତର ବି ଚମକି ପଡ଼ିଥିଲେ ପୀଡ଼ିତାଙ୍କ ଅବସ୍ଥା ଦେଖି। ଥରେ କି ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ କରାଯାଇଥିଲା ଦୁଷ୍କର୍ମ। ନାଇଟ୍ ସିଫ୍ଟ ସାରି ଯେତେବେଳେ ଟ୍ରେନି ଡାକ୍ତର ସେମିନାର ହଲ୍କୁ ଆରାମ କରିବାକୁ ଯାଇଥିଲେ, ହଲ୍ରେ ଯେପରି ତାଙ୍କୁ ତାଙ୍କର ମୃତ୍ୟୁ ଅପେକ୍ଷା କରି ରହିଥିଲା। ଡାକ୍ତରଙ୍କ ଶରୀରକୁ ଝୁଣି ଖାଇଥିଲା ରାକ୍ଷସ। ଅପରାଧ ଘଟାଇବା ପରେ ଘଟଣା ଜାଗାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ସକାଳୁ ପୀଡ଼ିତାଙ୍କ ରକ୍ତାକ୍ତ ଶରୀର ଦେଖି ସାରା ଦେଶବାସୀଙ୍କ ଆଖିରେ ଥିଲା ଲୁହ। ପୀଡ଼ିତା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଅଦାଲତ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ଏହି ଦଣ୍ଡବିଧାନ ଯଥେଷ୍ଟ ନୁହେଁ, ବରଂ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ବୋଲି ପୀଡ଼ିତାଙ୍କ ପରିବାର, ଡାକ୍ତର ସଂଘ, ପଶ୍ଚିମବଙ୍ଗ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ପକ୍ଷରୁ ଦାବି ହେଉଛି, ଯେଉଁଥିପାଇଁ କି ମାମଲାକୁ ନିଜ ଆଡ଼ୁ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ, ଯାହାର ଶୁଣାଣିକୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ସରକାର ବି ଦୋଷୀ ସଞ୍ଜୟ ରାୟ ପାଇଁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ମାମଲାରେ ସିଅଲଦା କୋର୍ଟ ଦେଇଥିବା ରାୟରେ ମମତା ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ମମତା। ଘଟଣାରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିବା ପରେ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଘଟଣାରେ ଜାନୁଆରୀ 18ରେ ସିଅଲଦା କୋର୍ଟ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଶୁଣାଣି ବେଳେ ଜଜ୍ଙ୍କ ଆଗରେ କିନ୍ତୁ ନେହୁରା ହୋଇ ସଞ୍ଜୟ କହିଥିଲା ଯେ ସେ ଦୋଷୀ ନୁହେଁ, କିଛି ବି ଦୋଷ କରିନାହିଁ, ତାଙ୍କୁ ଫସାଇ ଦିଆଯାଇଛି। ହେଲେ ଏବେ ମଲା ଯାଏଁ ଜେଲରେ ରହିବ ସଞ୍ଜୟ। ଏହା ସହ ତା ଉପରେ 50,000 ଟଙ୍କା ଜରିମାନା ଲାଗିଛି। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି କ୍ଷତିପୂରଣ ନେବାକୁ ମନା କରିଦେଇଛନ୍ତି ପୀଡ଼ିତାଙ୍କ ପରିବାର। ସେପଟେ କିନ୍ତୁ ସଞ୍ଜୟ ରାୟକୁ କାରାଦଣ୍ଡ ମିଳିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖପ୍ପା। ତଳ କୋର୍ଟଙ୍କ ରାୟକୁ କଲିକତା ହାଇକୋର୍ଟରେ ଚ୍ୟାଲେଞ୍ଜ ଦେବେ ପଶ୍ଚିମବଙ୍ଗ ସରକାର। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ ଶୁଣାଣିରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ମମତା। ସେପଟେ କୋର୍ଟଙ୍କ ଫଇସଲାକୁ ବିରୋଧ କରି ଜୁନିୟର ଡାକ୍ତର ଜୋରଦାର ବିକ୍ଷୋଭ କରିଛନ୍ତି। ଅନ୍ୟପଟେ ସଞ୍ଜୟକୁ କାହିଁକି ଫାଶୀ ହେଲାନି, ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ହେଲେ ଏମିତି ଆଉ କେତେ ଦିନ? ଆଜିର ଦୁନିଆରେ ଜଣେ ନାରୀ କେବେ ନିଜକୁ ସୁରକ୍ଷିତ ମନେ କରିବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଶା କରିବୁ ଏମିତି ଘଟଣା ଆଗକୁ ନ ଘଟୁ। ରାତି ହେଉ କି ଦିନ, ସବୁଠି ମହିଳା ସବୁ ଜାଗାରେ ସୁରକ୍ଷିତ ଆଗକୁ ବଢ଼ନ୍ତୁ।